ଆସୁଛି ଦଶହରା, ଏକାବେଳେ ପ୍ରେକ୍ଷାଳୟକୁ ଆସୁଛି ପାଞ୍ଚ ପାଞ୍ଚଟି ନୂଆ ଓଡ଼ିଆ ସିନେମା, କିନ୍ତୁ ଏହାର ମୁକ୍ତିଲାଭକୁ ନେଇ ଉଠିଛି ଦ୍ୱନ୍ଦ୍ୱ, ଛିଣ୍ଡୁନି ଭାଗ, ମୁକ୍ତିଲାଭ ତାରିଖ ଓ ହଲ୍ ସଂଖ୍ୟାକୁ ନେଇ ଶୀତଳ ଯୁଦ୍ଧ। ବଲିଉଡ ଟଲିଉଡରେ ଜଣେ ଷ୍ଟାରଙ୍କ ସିନେମା ଆସିଲେ ଅନ୍ୟ ଷ୍ଟାରମାନେ ସମ୍ମାନ ଦୃଷ୍ଟିରୁ ନିଜ ସିନେମାକୁ ଘୁଞ୍ଚାଇ ବଡ଼ପଣା ଦେଖାନ୍ତି, କିନ୍ତୁ ଏଠି ଓଲଟା। ସେଥିପାଇଁ ପୂଜାରେ ଫିଲ୍ମ ରିଲିଜକୁ ଅପେକ୍ଷା କରିଥିବା ପ୍ରଯୋଜକଙ୍କ ମୁଣ୍ଡବିନ୍ଧା ହେଲାଣି। ଏଥିରେ ଧନ୍ଦି ହୋଇ ପ୍ରଯୋଜକ କହିଲେଣି, ଯଦି ଏମିତି ଚାଲେ ତେବେ ସିନେମା ଘରକୁ ଆସିବା ପୂର୍ବରୁ ଆମେ ଡିପ୍ରେସନକୁ ଚାଲିଯାଇଥିବୁ। ଏଠି ସିନେମା ନିର୍ମାଣ ଲାଗି ଯେତିକି ଟେନସନ ନାହିଁ, ରିଲିଜ ତାଠୁ ବଢ଼ିଯାଉଛି। ଚଳିତ ବର୍ଷ ବି ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଏ ବର୍ଷ ଦଶହରାରେ ମୁକ୍ତିଲାଭ କରୁଛି ପାଞ୍ଚଟି ଓଡ଼ିଆ ସିନେମା। ଲୋକପ୍ରିୟ ଷ୍ଟାର ଅନୁଭବଙ୍କ ଅଭିନୀତ ଓ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଯୋଜକ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ କର୍ମ, ଅର୍ଧେତୁଙ୍କ ଅଭିନୀତ ବଡ଼ ବଜେଟ୍ର ସିନେମା ଭିଲେନ, ଏଥିସହ କିମ୍ବଦନ୍ତୀ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ନେଇ ସ୍ୱରାଜଙ୍କ ଅଭିନୀତ ଖୋକା ଭାଇ ତମ ପାଇଁ। ଏହି ତିନିଟି ସିନେମା ରିଲିଜ ପ୍ରାୟତଃ ନିଶ୍ଚିତ ଥିବାବେଳେ ବାକି ପ୍ରଯୋଜକ ପ୍ରତୀମଙ୍କ ଦୁର୍ଗା ଏବଂ ବିନି ପଟ୍ଟନାୟକଙ୍କ ପ୍ରଯୋଜିତ ସନମ ତୁ ସୁହାନା ଲାଇନରେ ରହିଛି। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ରିଲିଜ ଡେଟ୍ ଗୋଟିଏ ଦିନ, ସମସ୍ତେ ଅକ୍ଟୋବର 9 ତାରିଖକୁ ରିଲିଜ ପାଇଁ ସ୍ଥିର କରିଛନ୍ତି। ସେଥିପାଇଁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିବା ବେଳେ କିଏ କେତେ ହଲ୍ ପାଇବେ ତାକୁ ନେଇ ଚାଲିଛି ଅଙ୍କକଷା। ଏକାବେଳେ ରିଲିଜ ଦ୍ୱାରା ଲାଭ ବଦଳରେ କ୍ଷତି ବେଶୀ। ଅନ୍ୟପଟେ ରାଜ୍ୟରେ 50-60 ହଲ୍ରୁ ଜଣକା ଭାଗରେ 10 ଲେଖାଏଁ ପଡ଼ିବ କି ନାହିଁ ସନ୍ଦେହ। ପୁଣି ସେହି ସମୟରେ ଯଦି ଅନ୍ୟ ଭାଷା ବା ସୁପରଷ୍ଟାରମାନଙ୍କ ବଡ଼ ବଜେଟ୍ର ସିନେମା ଆସେ, ତେବେ ଓଡ଼ିଆ ସିନେମା ହଟିବାଟା ଥୟ। ଏଥର ଆସୁଛି ସୁପରଷ୍ଟାର ରଜନୀକାନ୍ତଙ୍କ ଭେଟାୟାନ, ତେଣୁ କିଏ ରହିବ କିଏ ଉଠିବ ଏବେଠୁ ଗୁଳା ପକାଇ ସମସ୍ତେ ନିଜ ଭାଗ୍ୟ ସ୍ଥିର କରିବାରେ ଲାଗିପଡ଼ିଛନ୍ତି। ରାଜ୍ୟର 40 ସହରରେ 39 ସିଙ୍ଗଲ ସ୍କ୍ରିନ୍ ଓ 29 ମଲ୍ଟିପ୍ଲେକ୍ସକୁ ମିଶାଇ 68 ପ୍ରେକ୍ଷାଳୟରେ 130 ସ୍କ୍ରିନ୍ ରହିଛି, କିନ୍ତୁ ଓଡ଼ିଆ ସିନେମାକୁ ମିଳୁନି ହଲ୍, ଖାସ୍ କରି ରଜ ଦଶହରା ପର୍ବରେ ହଲ୍ ପାଇଁ ଭାଳେଣି ପଡ଼ୁଛି। ପ୍ରଯୋଜକ କହିଛନ୍ତି ସିନେମା ରିଲିଜ ପୂର୍ବରୁ ଯେତିକି କସରତ କଲୁଣି ପରସ୍ତେ ଚୋପା ଉଠିଗଲାଣି। ପୂଜାରୁ ନିଶ୍ଚିତ ଥିବା ତିନିଟି ସିନେମାରୁ ଦୁଇଟି 1.5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନିର୍ମାଣ ହୋଇଥିବାବେଳେ ଗୋଟିଏରେ 80 ଲକ୍ଷ ଖର୍ଚ୍ଚ ହୋଇଛି, କିନ୍ତୁ ବେପାର କେତେ ତାର ଠିକଣା ନାହିଁ। ପ୍ରିମିୟର ଖର୍ଚ୍ଚ ଉଠିବ କି ନାହିଁ ତା ବି ସନ୍ଦେହ, ତେଣୁ ପୂଜାରେ ରିଲିଜ କରିବା ବୁଡ଼ିବା ସହ ସମାନ। କିଛି ପ୍ରଯୋଜକ କହିଛନ୍ତି ପ୍ରଥମେ ଓଡ଼ିଆ ସିନେମା ବିତରଣ ବ୍ୟବସ୍ଥାକୁ ସଜାଡ଼, ହଲ୍ ସଂଖ୍ୟା ବଢ଼ାଅ, ବିତରଣ ପ୍ରଦର୍ଶନଠୁ ନେଇ ସବୁ କଥା ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ବୁଝୁ। ଓଡ଼ିଆ ବଦଳରେ ଅନ୍ୟ ଭାଷାକୁ ଗୁରୁତ୍ୱ ମିଳୁଥିବା ବେଳେ ବିତରକ ଏବଂ ବ୍ରୋକରଙ୍କ ମନମାନି ବଢ଼ି ଚାଲିଥିବା କହିଛନ୍ତି। ଏମିତିରେ କ'ଣ ଇଣ୍ଡଷ୍ଟ୍ରି ଆଗେଇବା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।